ଚୀନ ବଦଳାଉଛି ତାର ଜନସଂଖ୍ୟା ନୀତି। ପୂର୍ବରୁ ୱାନ୍ ଚାଇଲ୍ଡ ପଲିସି, ଏବେ ଅଧିକ ପିଲା ଜନ୍ମ କରିବା ଉପରେ ଦେଉଛି ଜୋର। ଚୀନରେ ଅଧିକ ପିଲା ଜନ୍ମ ପାଇଁ ଦେଉଛନ୍ତି ପ୍ରୋତ୍ସାହନ। ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଚୀନରେ ବୟସ୍କ ଲୋକମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ନେଇ ଚୀନ ଚିନ୍ତାରେ ଅଛି। ବହୁ ପୂର୍ବରୁ କମ୍ୟୁନିଷ୍ଟ ଚୀନ ତା ଦେଶରେ ୱାନ୍ ଚାଇଲ୍ଡ ପଲିସି ଲାଗୁ କରିଥିଲା। ଏହି ନୀତି ଦ୍ୱାରା ଚୀନର ଜନ୍ମ ହାର ଖୁବ୍ କମ୍ ହୋଇଯାଇଥିଲା। ଏହି କାରଣରୁ ଚୀନ ଏବେ ନିଜର ଜନସଂଖ୍ୟା ବଢ଼ାଇବା ଉପରେ ଜୋର ଦେଉଛି। ଚୀନ ଏବେ ନିଜ ଦେଶରେ ତିନୋଟି ସନ୍ତାନ ଜନ୍ମ କରୁଥିବା ଲୋକଙ୍କ ପାଇଁ ଅଫର୍ ପ୍ରଦାନ ଘୋଷଣା କରୁଛି। ଏହାଦ୍ୱାରା ଦେଶରେ ବୟସ୍କ ଲୋକମାନଙ୍କର ସଂଖ୍ୟାକୁ କମ୍ କରାଯାଇପାରେ ବୋଲି ଚୀନ ମନେ କରୁଛି। ଚୀନର ନ୍ୟାସନାଲ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟ ଅନୁସାରେ ଚୀନରେ ଗତବର୍ଷ କେବଳ 10.62 ପିଲା ଜନ୍ମ ହୋଇଛନ୍ତି। 2020ରେ 12.02 ମିଲିୟନ ପିଲା ଜନ୍ମଗ୍ରହଣ କରିଥିଲେ। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚୀନ ସରକାର ଅଧିକ ସନ୍ତାନ ଜନ୍ମ କରୁଥିବା ଦମ୍ପତିମାନଙ୍କ ପାଇଁ ପ୍ରୋତ୍ସାହନ ଭାବେ ବେବି ବୋନସ୍, ଅଧିକ ଛୁଟି, ଟ୍ୟାକ୍ସରେ ରିହାତି ଓ ପିଲାମାନଙ୍କର ଲାଳନ ପାଳନ ପାଇଁ ସବସିଡି ଦେବ ବୋଲି ପ୍ରସ୍ତାବ ଦେଇଛି। ବେଜିଂ ଡବିନାଙ୍ଗ ଟେକ୍ନୋଲୋଜି ଗ୍ରୁପ୍ ନିଜ କର୍ମଚାରୀମାନଙ୍କ ପାଇଁ 90,000 ୟୁଆନ୍ ଯାଏ ନଗଦ ଟଙ୍କା, 12 ମାସର ମାତୃତ୍ୱ ଅବକାଶ ଆଦି ଘୋଷଣା କରିଛି। ସରକାରଙ୍କ ବ୍ୟତୀତ ଅନ୍ୟ କମ୍ପାନୀମାନେ ମଧ୍ୟ ପ୍ରୋତ୍ସାହନ ଘୋଷଣା କରୁଛନ୍ତି। ଚୀନରେ ଲଗାତାର ବୟସ୍କମାନଙ୍କର ଜନସଂଖ୍ୟା ବଢ଼ୁଛି। କମ୍ୟୁନିଷ୍ଟ ଚୀନର ଜନସଂଖ୍ୟା 2021ରେ 1.4126 ବିଲିୟନ ଥିଲା। ଚୀନରେ ଜନ୍ମହାର ଲଗାତାର ହ୍ରାସ ପାଉଛି। ଗତ 5 ବର୍ଷ ଧରି ଜନ୍ମହାର କମୁଛି। ଚୀନ ଏଥିପାଇଁ ପୂର୍ବରୁ ନିଜର ୱାନ୍ ଚାଇଲ୍ଡ ପଲିସିକୁ ସମାପ୍ତ କରିଥିଲା। ସେ ଟୁ ଚାଇଲ୍ଡ ପଲିସି କରିଥିଲା। ଏହାପରେ ଗତବର୍ଷ 2021 ଅଗଷ୍ଟ ମାସରେ 3 ସନ୍ତାନ ନୀତି ଲାଗୁ କରିଛି। ଏହା ସତ୍ତ୍ୱେ ଜନସଂଖ୍ୟା ହାରରେ ବୃଦ୍ଧି ଘଟୁନାହିଁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।